ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ତ କହିଥିଲେ ଆମ ଗାଁରେ ରଜରେ ଉଡ଼ା ହୁଏ। ତ କାଲି ରଜ ସଂକ୍ରାନ୍ତି ଗଲା। ଆମର ରଜ ସଂକ୍ରାନ୍ତି ଦିନ ହିଁ ଉଡ଼ା ହୁଏ। ତ କାଲି ଉଡ଼ା ହେଇଥିଲା। ତ ବାବାଙ୍କ ସାଙ୍ଗରେ ଆମେ ଦୁଇ ଭଉଣୀ କାଲି ଯାଇଥିଲୁ ଉଡ଼ା ଦେଖିବାକୁ। ଖାଇ ଖୁଆ ସାରିଲା ପରେ 7:30, 8ଟା ବେଳେ ଆମେ ଗଲୁ ଉଡ଼ା ଦେଖିବାକୁ। ଆଉ ଗଲାବେଳକୁ ଉଡ଼ା ବି ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ବେଶୀ ସମୟ ରହିନଥିଲୁ, ଅଳ୍ପ ସମୟ ଟିକେ ପଳେଇ ଆସିଥିଲୁ। ଆଉ ଏଇଠି ଭକତା ଜଣକ ଗୋଟେ କୁନି ପିଲାଟେ, ମାସେ 2 ମାସର ପିଲାଟାକୁ ଧରିକି ଉଡ଼ୁଛନ୍ତି। କିନ୍ତୁ ମୋତେ ଭଲ ଲାଗିଲାନି ଏଇ ପ୍ରଥାଟି। ହଁ, ମାନସିକ ଥାଇପାରେ, କିନ୍ତୁ ଏତେ ଛୋଟ ପିଲାକୁ ଧରିକି ଉଡ଼ିବାଟା କ'ଣ ସେଫ୍ଟି କି? ହଁ, ଆଉ ଟିକେ ବଡ଼ ହେଇଯାଏ ପିଲାଟା, ତାପରେ ପ୍ରତିବର୍ଷ ତ ହେଉଛି, ଆର ବର୍ଷକୁ ଉଡ଼େଇଥାନ୍ତା, ତା ଆଗ ବର୍ଷକୁ ଉଡ଼େଇଥାନ୍ତା। ବାକି ଛାଡ଼, ତା ପିଲାର ପ୍ୟାରେଣ୍ଟସ୍ଙ୍କ ଇଚ୍ଛା, ମୁଁ କହିଲେ କ'ଣ ହେବ? ଏଠି ମେଳା, ମେଳା ନୁହେଁ, ଗୋଟେ ଦୁଇଟା ଦୋକାନ ପଡ଼ିଥିଲା। ଦୁଇଟା କସ୍ମେଟିକ୍ ଦୋକାନ ପଡ଼ିଥିଲା ଆଉ ଗୁପଚୁପ୍, ବେଲୁନ୍ ଚାଟ୍ ଏମିତି ସବୁ ପଡ଼ିଥିଲା। ଆଉ ଆମେ ଟିକେ ଏପଟେ ବ୍ୟାକ୍ ସାଇଡ଼୍ କରି ହେଇଗଲୁ। ଫ୍ରଣ୍ଟ ସାଇଡ଼୍ରେ ଗୋଟେ ଲୋକ ଅଛନ୍ତି, ଦେଖିପାରୁଥିବେ। ଆମେ ଟିକେ ଫାଙ୍କାରେ ଛିଡ଼ା ହେଇକି ଦେଖୁଥିଲୁ ଦୂରରେ। ଭିତରକୁ ଗଲୁନି, କାହିଁକିନା ଭିଡ଼। ଆଉ ଆମେ ବି ବହୁତ ଜଲ୍ଦି ପଳେଇ ଆସିଲୁ, ଅଧଘଣ୍ଟେ ପାଖାପାଖି ରହିକି। ବେଶୀ ବି ଆଉ ଲେଟ୍ କଲୁନି। ଏମିତି ଗୋଟେ ଜଣେ ଦୁଇ ଜଣ ଉଡ଼ିଦେଲେ, ତାପରେ ଆମେ ଦେଖି ଦୁଖାକି ପଳେଇ ଆସିଲୁ। ଏଇଟା ଥିଲା ଆମ ଗାଁ ଉଡ଼ା। Thank you.